ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ମୋ ଟିଭିକୁ। ମୁଁ ଆପଣଙ୍କୁ ଦୁନିଆ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା ଓଡ଼ିଆରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିଠୁ ପ୍ରାୟ 500 ହଜାର ବର୍ଷ ପୂର୍ବରୁ ମଣିଷମାନେ ନିଜ ଧନ ସମ୍ପତ୍ତି ଘରେ ରଖୁଥିଲେ, ନହେଲେ ଘର ପାଖରେ କୌଣସି ଗୋଟେ ଜାଗାରେ ପୋତିକି ରଖୁଥିଲେ, ଯେଉଁ ବିଷୟରେ କି କେବଳ ସେଇମାନେ ହିଁ ଜାଣିଥିବେ। ତ ଆଜି ଆମେ ସେମିତି କିଛି ପୋତା ଧନ ବିଷୟରେ କଥା ହେବା, ଯେଉଁ ଧନ ଗୁଡ଼ିକ ପୁରୁଣା ଯୁଗର ଲୋକମାନେ ପୋତିକି ରଖି ତ ଥିଲେ, କିନ୍ତୁ ତାକୁ ଉପଭୋଗ କରିପାରିନଥିଲେ। ତାକୁ ଆମ ଯୁଗର କିଛି ଭାଗ୍ୟବାନ ବ୍ୟକ୍ତି ପାଇଥିଲେ। ଚାଲନ୍ତୁ ଦେଖିବା ସେ ଭାଗ୍ୟବାନ ବ୍ୟକ୍ତିମାନେ କିଏ। ନମ୍ବର 1, ସ୍ୱିଡେନ ଦେଶର ଗଟଲ୍ୟାଣ୍ଡ ସହର। ସେଇଠି ଗୋଟେ ଫିଲ୍ମର ସୁଟିଂ ହେଉଥିଲା। ସୁଟିଂ କଲାବେଳେ ଟିମ୍କୁ ଭୁଲରେ ପୋତାଧନ ମିଳିଲା। ସେଥିରେ 75 କେଜିର ରୂପା, 25 କେଜିର ପିତ୍ତଳ ଆଉ ବହୁତ ରୂପା କଏନ୍ ଥିଲା। ସେ ପୋତାଧନ ଗୋଟେ ଗଛ ତଳେ ପୋତା ହେଇଥିଲା। ଯେତେବେଳେ ଛାନବିନ କରାହେଲା, ତ ଜଣାପଡ଼ିଲା ସେ ପୋତାଧନ ନବମ ଶତାବ୍ଦୀର, ମାନେ ଆଜିଠୁ ପ୍ରାୟ 1200 ବର୍ଷ ପୂର୍ବର। ସେତେବେଳେ ଭାଇକିଙ୍ଗ ମାନେ ସ୍ୱିଡେନରେ ରହୁଥିଲେ। ଯେଉଁ ଜାଗାରୁ ସେ ପୋତାଧନ ବାହାରିଲା, ସେ ଜାଗାର ମାଲିକକୁ 1 କୋଟି 50 ଲକ୍ଷ ଟଙ୍କା ମିଳିଲା ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ସେ ପୋତାଧନ ମୂଲ୍ୟ ତାଠାରୁ କାହିଁ ଅଧିକ। 2, ଇଏ ହେଉଛନ୍ତି ନିକ୍ ମେଡ୍। ଇଏ ଆମେରିକାରେ ଟ୍ୟାଙ୍କରେ ଲୋକଙ୍କୁ ବସେଇକି ବୁଲେଇବାର ବିଜନେସ୍ କରନ୍ତି। ସେଥିପାଇଁ ସେ ପୁରୁଣା ଟ୍ୟାଙ୍କ କିଣିକି ତାକୁ ମଡ଼ିଫାଏ କରନ୍ତି। 2017ରେ ସେ ଗୋଟେ ପୁରୁଣା ଟ୍ୟାଙ୍କ 26 ଲକ୍ଷ ଟଙ୍କା ଦେଇ କିଣିଲେ। ନିକ୍ ତାଙ୍କ ସାଙ୍ଗଙ୍କ ସହିତ ସେ ଟ୍ୟାଙ୍କକୁ ମଡ଼ିଫାଏ କରିବା ପାଇଁ ଆରମ୍ଭ କଲେ। ତାକୁ ମଡ଼ିଫାଏ କଲାବେଳେ ସେ ଟ୍ୟାଙ୍କର ତେଲ ଟାଙ୍କିକୁ ସେମାନେ ରିପେୟାର କରିକି ଆଉଥରେ ଲଗାଇବାର ଥିଲା। ତେଲ ଟ୍ୟାଙ୍କରୁ ଯେତେବେଳେ କାଢ଼ନ୍ତି, ସେ ତେଲ ଟ୍ୟାଙ୍କରୁ ପାଞ୍ଚଟି ସୁନା ଇଟା ମିଳିଥିଲା। ସେତେବେଳେ ସେ ସୁନା ଇଟାର ମୂଲ୍ୟ 8 କୋଟି ଟଙ୍କାରୁ ବି ଅଧିକା। ଲୋକମାନେ କୁହନ୍ତି, ଇରାକରେ ଯୁଦ୍ଧ ଟାଇମ୍ରେ ସେନାକୁ କେଉଁ ଘରୁ ସେ ସୁନା ମିଳିଥିବ। ସୁନାକୁ ସେଫ୍ କରିକି ରଖିବା ପାଇଁ ସେମାନେ ଟ୍ୟାଙ୍କର ପେଟ୍ରୋଲ ଟାଙ୍କିରେ ସେ ସୁନାକୁ ରଖିଦେଇଥିବେ। ବଟ୍ ସେଇ ସୈନିକମାନେ ଯୁଦ୍ଧରେ ଶହୀଦ ଯାଇଥିବେ, ତ ସେ ସୁନା ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିବାକୁ ପାରିଲେ ନାହିଁ। 3, ଇଷ୍ଟ ଇଂଲଣ୍ଡ। ଇଷ୍ଟ ଇଂଲଣ୍ଡରେ ଗୋଟେ ଚାଷୀର ହାମର ତା ବିଲରେ କେଉଁଠି ହଜିଗଲା। ସେ ତାକୁ ଖୋଜିବା ପାଇଁ ତା ସାଙ୍ଗ ଏରିକକୁ କହିଲା। ଏରିକ ପାଖରେ ଗୋଟେ ମେଟାଲ ଡିଟେକ୍ଟର ଥିଲା। ଏରିକ ଭାବିଲେ ସେ ମେଟାଲ ଡିଟେକ୍ଟରରେ ହାମରଟିକୁ ବହୁତ ସହଜରେ ଖୋଜିପାରିବେ। ତ ସେ ମେଟାଲ ଡିଟେକ୍ଟର ଚଲେଇଲା ବେଳେ ତାଙ୍କୁ ଗୋଟେ ଜାଗାରେ ବହୁତ ଜୋରରେ ସିଗ୍ନାଲ ଦେଇଥିଲା। ତାପରେ ସେଇ ଜାଗାକୁ ଖୋଳିଲା ବେଳେ ତାଙ୍କୁ ଗୋଟେ ସୁନା ଭର୍ତ୍ତି ବାକ୍ସ ମିଳିଥିଲା। ତାପରେ ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଫୋନ୍ କରିଥିଲେ ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ଲୋକମାନେ ଆସିକି ସେ ଜାଗା ଖୋଳିଲା ପରେ ତାଙ୍କୁ 30 କେଜିର ସୁନା ମିଳିଥିଲା, ଯାହାର ମୂଲ୍ୟ ସେଇ ଟାଇମ୍ର 375 କୋଟି ଟଙ୍କାରୁ ବି ଅଧିକା। ଇଂଲଣ୍ଡ ଗଭର୍ଣ୍ଣମେଣ୍ଟ ଏରିକ ଓ ତାଙ୍କ ସାଙ୍ଗଙ୍କୁ 150 କୋଟି ଟଙ୍କାର ପ୍ରାଇସ୍ ଦେଇଥିଲା, ଯୋଉଟା ଏରିକ ଆଉ ତା ସାଙ୍ଗ ଦି ଜଣ ଅଧା ଅଧା ବାଣ୍ଟି ନେଇଥିଲେ। ନମ୍ବର 4, ଜଣେ ସ୍କୁବା ଡାଇଭରକୁ ଫ୍ଲୋରିଡାର ସମୁଦ୍ରରେ ଗୋଟେ ସୁନା ଚେନ୍ ମିଳିଲା। ସେ ଚେନ୍ ଯୋଗୁଁ ସେ ଜାଗାରେ ସେ ଆହୁରି ଖୋଜିବାକୁ ଲାଗିଲେ। ସେ ଭାବିଲେ କାଳେ ସେଠି ଆଉ କିଛି ପୋତାଧନ ଥିବ। ତେଣୁ ସେ ତାଙ୍କ ମେଟାଲ ଡିଟେକ୍ଟରରେ ଯେତେବେଳେ ସମୁଦ୍ର ତଳେ ଖୋଜିଲେ, ତାଙ୍କୁ ଗୋଟେ ଜାଗାରେ ତାଙ୍କ ମେଟାଲ ଡିଟେକ୍ଟର ବହୁତ ଜୋରରେ ସିଗ୍ନାଲ ଦେଲା। ତ ସେମାନେ ସେ ଜାଗାକୁ ଯେତେବେଳେ ଖୋଳିଲେ, ତାଙ୍କୁ ସେଠି 50ଟି ସୁନା କଏନ୍ ମିଳିଥିଲା। ସେ କଏନ୍ ଗୁଡ଼ିକ 200 ବର୍ଷ ପୁରୁଣା ଥିଲା। ଲୋକମାନେ କୁହନ୍ତି, ସେ ଜାଗାରେ ବହୁତ ଜାହାଜ ଆଗ କାଳରେ ବୁଡ଼ି ଯାଇଥିଲା, ତ ସେ ସୁନା ସେମାନଙ୍କ ଭିତରୁ କେଉଁ ଗୋଟେ ଜାହାଜର ନିଶ୍ଚିନ୍ତ ହେଇଥିବ। 5, ଜେମି ଅଲିଭର ଦୁନିଆର ଜଣେ ନାମୀ ସେଫ୍। ସେଫ୍ ମାନେ ଯେଉଁମାନେ ହୋଟେଲ ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବାକୁ ବନାନ୍ତି। ସେ ନିଜର ଗୋଟେ ହୋଟେଲ ଖୋଲିବାକୁ ମାଞ୍ଚେଷ୍ଟରରେ ଗୋଟେ ପୁରୁଣା ଘର କିଣିଲେ। ତାଙ୍କ ରେଷ୍ଟୁରାଣ୍ଟ ସେ ବନେଇଲା ବେଳେ ତାଙ୍କୁ ସେଇ ପୁରୁଣା ଘରର କିଛି କାନ୍ଥ ଭାଙ୍ଗିବାକୁ ପଡ଼ିଥିଲା। ତ ଗୋଟେ କାନ୍ଥରୁ ତାଙ୍କୁ 12 କୋଟି ଟଙ୍କାର ସୁନା ମିଳିଲା। ସେ ଜାଣିବାକୁ ଚାହିଁଲେ, ଏତେ ସାରା ସୁନା ଗୋଟେ କାନ୍ଥରେ କେମିତି ଆସିଲା? ତ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ସେଇ ପୁରୁଣା ବିଲ୍ଡିଂରେ ପୁରୁଣା ଟାଇମ୍ରେ ଗୋଟେ ବ୍ୟାଙ୍କ ଥିଲା, ଯାହାର ନାଁ ହେଲା ମିଡ଼ଲ୍ୟାଣ୍ଡ ବ୍ୟାଙ୍କ। କିନ୍ତୁ 1989 ମସିହାରେ ମିଡ଼ଲ୍ୟାଣ୍ଡ ବ୍ୟାଙ୍କ ଯେତେବେଳେ ବୁଡ଼ିବାକୁ ଲାଗିଲା, ତାକୁ ଏଚ୍ ଏସ୍ ବି ସି bank କିଣିଦେଲା। ଏଚ୍ ଏସ୍ ବି ସି bank କିଣିଲା ପରେ ତାର ଯେତେ କଷ୍ଟମର ଥିଲେ, ସମସ୍ତଙ୍କୁ କହିଲା ନିଜ ନିଜ ଲକର୍ ଖାଲି କରିଦେବାକୁ। ସେଥିରୁ ପ୍ରାୟ ସବୁ ଲକର୍ ଖାଲି ହେଇଗଲା, କିନ୍ତୁ କିଛି ଲକର୍ ରହିଯାଇଥିଲା। ମେ ବି ସେ କଷ୍ଟମର ମାନେ ମରିଯାଇଥିବେ କି ସେମାନେ ସେ ଦେଶ ଛାଡ଼ି ଚାଲି ଯାଇଥିବେ, ସେଥିପାଇଁ ସେମାନେ ଆସିଲେନି। ତାପରେ ବ୍ୟାଙ୍କ ଡିସାଇଡ଼୍ କଲା କି ସେ ଲକର୍ ଗୁଡ଼ିକୁ ଭାଙ୍ଗିବ। କିନ୍ତୁ ସେ ଲକର୍ ଗୁଡ଼ିକୁ ଭାଙ୍ଗିଥିଲେ ସେ ବିଲ୍ଡିଂଟି ଭାଙ୍ଗି ଯାଇଥାନ୍ତା। ତେଣୁକରି ସେତେବେଳର ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ପରମିସନ୍ ଦେଇନଥିଲା। ତେଣୁ ଏଚ୍ ଏସ୍ ବି ସି bank ସେଇ ଲକର୍ ଗୁଡ଼ିକୁ ସେଇଠି ଛାଡ଼ି ପଳାଇଥିଲା। କିନ୍ତୁ ବହୁତ ବର୍ଷ ପରେ ଯେତେବେଳେ ଜେମି ଅଲିଭର ପୁରା ବିଲ୍ଡିଂକୁ ଭାଙ୍ଗିକି ନୂଆ କରିବାକୁ ଲାଗିଲେ, ତାଙ୍କୁ ସେ ସୁନା ତକ ମିଳିଥିଲା। ତ ଦେଖିଲେ, କେତେ ଭାଗ୍ୟବାନ ଲୋକ କେତେ ପୋତାଧନ ପାଇଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା। Thank Thank you ଏତେ ବାଟ ଦେଖିଥିବାରୁ। ଯଦି ଏତେ ବାଟ ଆସିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।